ଅଲିଭ୍ ରିଡ୍ଲେ କଇଁଛମାନଙ୍କ ଏନ୍ତୁଡ଼ିଶାଳ ଗହୀର ମଧ୍ୟରେ ଶେଷ ହୋଇଛି ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଏକ ସପ୍ତାହ ଧରି ଅଲିଭ୍ ରିଡ୍ଲେ କଇଁଛ ଗହୀର ମଥାର ବାବୁବାଲି ଓ ନାସି ଟୁରେ ସମୂହ ଅଣ୍ଡାଦାନ କରିଛନ୍ତି। ଚଳିତ ବର୍ଷ 5,12,000 ଅଲିଭ୍ ରିଡ୍ଲେ ସମୂହ ଅଣ୍ଡାଦାନ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ 11,000 ଅଧିକ, ଯାହାକୁ ନେଇ ପରିବେଶବିତ୍ ଓ ପ୍ରାଣୀ ବିଜ୍ଞାନୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରୁ 7 ମାସ ପର୍ଯ୍ୟନ୍ତ ଗହୀର ମଥାରେ ମାଛ ମାରିବା ଓ ଯନ୍ତ୍ରଚାଳିତ ଡଙ୍ଗା ଉପରେ କଟକଣା ଜାରି କରାଯାଏ। ଏହି ସମୟରେ କଇଁଛମାନେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଆଦି ପ୍ରଶାନ୍ତ ମହାସାଗରରୁ ହଜାର ହଜାର ସଂଖ୍ୟାରେ ଗହୀର ମଥା ଉପକୂଳକୁ ବଂଶ ବିସ୍ତାର ପାଇଁ ଆସିଥାନ୍ତି। ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ଫୁଟି ଗଭୀର ସମୁଦ୍ରକୁ ଚାଲିଯାଆନ୍ତି। ଦେଖନ୍ତୁ, ଗହୀର ମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ଅଲିଭ୍ ରିଡ୍ଲେର ଅନ୍ତୁଡ଼ିଶାଳ ଭାବରେ ପରିଚିତ, ଏବଂ ଏଠିକି ହଜାର ହଜାର ସାମୁଦ୍ରିକ ପଥ ନଟିକାଲ ମାଇଲ ଅତିକ୍ରମ କରି ଗହୀର ମଥାକୁ ଅଲିଭ୍ ରିଡ୍ଲେ ତା'ର ବଂଶ ବିସ୍ତାର କରିବାକୁ ଆସିଥାଏ ପ୍ରତିବର୍ଷ। ସୌଭାଗ୍ୟର ବିଷୟ, ଗତ ବର୍ଷ 5,01,000 ମା' କଇଁଛ ଗଣ ଅଣ୍ଡାଦାନରେ ସାମିଲ ହୋଇଥିଲା ବେଳେ ଚଳିତ ବର୍ଷ 5,12,000 ମା' କଇଁଛ ଗଣ ଅଣ୍ଡାଦାନରେ ମାସ୍ ନେଷ୍ଟିଂରେ ସାମିଲ ହୋଇଛନ୍ତି, ଯାହା ପରିବେଶ ପାଇଁ, ପ୍ରକୃତି ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଛି। ଏଇଟା ବଡ଼ ଖୁସିର ଆଉ ଆନନ୍ଦର କଥା ରାଜନଗର ଅଞ୍ଚଳ ପାଇଁ। ରାଜନଗରର କଇଁଛମାନଙ୍କର ଭୂସ୍ୱର୍ଗ ହେଉଛି ଭିତରକନିକାର ଗହୀର ମଥା, ଯାହା ଅଲିଭ୍ ରିଡ୍ଲେ କଇଁଛମାନେ ସମୂହ ଅଣ୍ଡାଦାନ କରିବା ପାଇଁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ହେଉଛି ଗୋଟେ ଖୁସିର କଥା, ଏଠି ରେକର୍ଡ଼ ସଂଖ୍ୟକ କଇଁଛ ଅଣ୍ଡାଦାନ କରିଛନ୍ତି, ଏବଂ ଋଷିକୁଲ୍ୟା ମୁହାଣ ପରେ ପରେ ବୋଧେ ହେଉଛି ଓଡ଼ିଶାରେ କେବଳ ଗହୀର ମଥା ହେଉଛି ଅନ୍ୟତମ ସ୍ଥାନ ଯିଏ ଗହୀର ମଥାକୁ ଆସନ୍ତି। ବନ ବିଭାଗ ଏଥିପାଇଁ ତତ୍ପର ଅଛି। ଅଲିଭ୍ ରିଡ୍ଲେ କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ, କୋଷ୍ଟଗାର୍ଡ, ମେରାଇନ୍ ପୋଲିସକୁ ଆଲର୍ଟ କରାଯାଏ। କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ମାତ୍ର ଆବଶ୍ୟକ କର୍ମଚାରୀ ଅଭାବରୁ କଇଁଛ ସୁରକ୍ଷା ନେଇ ଅନେକବାର ପ୍ରଶ୍ନ ଉଠିଛି। ତେବେ ଏଥର କୁକୁର ଓ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ରକ୍ଷା ପାଇଁ ନୂଆ ବାଡ଼ ଦିଆଯାଇଛି। ବନ କର୍ମଚାରୀମାନେ ସିଫ୍ଟ ଅନୁସାରେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ଯେଉଁ ଏନ୍ତୁଡ଼ିଶାଳ ଗହୀର ମଥା ଚଳିତ ବର୍ଷ ବିଳମ୍ବରେ ସମୁଣ୍ଡାଦନ ପ୍ରକ୍ରିୟା କଇଁଛମାନେ କରିଥିଲେ, ପ୍ରଥମେ ଋଷିକୁଲ୍ୟାରେ କଲାପରେ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଯେ ଗହୀର ମଥାକୁ ବୋଧେ ଆଉ କଇଁଛ ଆସିବେନି, କାହିଁକିନା ବିଶ୍ୱ ତାପନ ଜଳବାୟୁ ଯେଉଁ ପରିବର୍ତ୍ତନ ସବୁ ଦେଖାଦେଉଛି, ଅଲିଭ୍ ରିଡ୍ଲେ କଇଁଛ ଉପରେ ତା'ର ପ୍ରଭାବ ପଡ଼ୁଛି, ଏବଂ ଆମର ଯେଉଁ ସମୁଦ୍ର ବଙ୍ଗୋପସାଗର ଯେଉଁ ରହିଲା ସେଥିରେ ଶକ୍ତିଶାଳୀ ଟ୍ରଲର ଯେଉଁ ଚାଲୁଛନ୍ତି ଏବଂ ସେଥିରେ ପରିବେଶ ତା'ର ଯେଉଁ ସନ୍ତୁଳନ ଆଡ଼କୁ ଧୀରେ ଧୀରେ ଗତି କରୁଛି, ତେଣୁ କଇଁଛମାନଙ୍କର ଟିକିଏ ଆଗମନ ପ୍ରତି ଆଶଙ୍କା ସୃଷ୍ଟି ହେଇଥିଲା, କିନ୍ତୁ ସେ ଆଶଙ୍କା ଦୂର କଲେ। ବିଳମ୍ବରେ ହେଲେ ମଧ୍ୟ ଏ ବର୍ଷ 5,00,000ରୁ ଉର୍ଦ୍ଧ୍ୱ ଯେଉଁ କଇଁଛ ଆସି ଏଠି ସମୂହ ଅଣ୍ଡାଦାନ ପ୍ରକ୍ରିୟା କଲେ, ସେ ଚଳିତ ବର୍ଷ 11,000 ଉର୍ଦ୍ଧ୍ୱ କଇଁଛ ଆସିଲେ। ନିଶ୍ଚିତ ଭାବରେ ଗହୀର ମଥା ଇତିହାସ ପାଇଁ ଏବଂ ଗହୀର ମଥା ପରିବେଶ ଏବଂ ଗହୀର ମଥାର ଯେଉଁ ସାମୁଦ୍ରିକ ସନ୍ତୁଳନ କ୍ଷେତ୍ରରେ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ଯେଉଁ ଅବଦାନ ଅଛି, ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ ଖୁସିର ବିଷୟ। ଗତ ବର୍ଷ ଆମର ଯେଉଁ ଫେନ୍ସିଂ ହୋଇଥିଲା କିଛି ଇନକମ୍ପ୍ଲିଟ୍ ରହିଯାଇଥିଲା, ତାକୁ ଆମେ ଏ ବର୍ଷ ପୁଣି 1 କିଲୋମିଟର ଫେନ୍ସିଂ କରାଯାଇଛି କମ୍ପ୍ଲିଟ୍। ମାନେ ଯେଉଁ DRDO ତରଫରୁ ଯେଉଁ କୁକୁର ଓ ବାକି ଜୀବଜନ୍ତୁ ଆସୁଥିଲେ ଅଣ୍ଡା ନଷ୍ଟ କରିବା ପାଇଁ, ତାକୁ ଆମେ ପୁରା କମ୍ପ୍ଲିଟଲି ଫେନ୍ସ କରାହେଇଛି। ଯେଉଁ ବାଡ଼ କିଛି ନଷ୍ଟ ହୋଇଯାଇଥିଲା ପବନରେ, ସେଇଟା ବି ଆମେ ରିପେୟାରିଂ କରିକି ଏ ବର୍ଷ ପୁରା ଭଲ କରିଦେଇଛୁ। ଓ ବାକି ଆମର ଷ୍ଟାଫ୍ ସଦାବେଳେ ଜଗିକି ରହୁଛି ଡ୍ୟୁଟି, ଆମେ 8 ଘଣ୍ଟାରେ ସମସ୍ତଙ୍କର ଡ୍ୟୁଟି ରହୁଛି, ଆଉ ସେ ମାନେ ସାଇକ୍ଲିକ୍ ଡ୍ୟୁଟି କରୁଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ଅଣ୍ଡାଦାନ କରିଛନ୍ତି ଅଲିଭ୍ ରିଡ୍ଲେ। ଦେଖିବାର କଥା ବନ ବିଭାଗ କେତେ ମାତ୍ରାରେ ସୁରକ୍ଷା ଯୋଗାଉଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।